କାଶତଣ୍ଡି ନୀଳ ଆକାଶ ତଳେ ହସୁଥାଏ ଶୁଭ୍ର ରେଶମିଆ କାଶତଣ୍ଡି ଫୁଲ। ତଟିନୀର କୂଳେ ବା ସରୋବର ତଟେ ବା ବିଲର ହୁଡ଼େ ହୁଡ଼େ କାଶତଣ୍ଡି ନିଜ ଭଙ୍ଗୀରେ ବିଭୋର କରେ ତା ଦର୍ଶକଙ୍କୁ, ସୂଚେଇ ଦିଏ ଏ ମାଟିର ମହତ୍ଵ କ'ଣ। ଧରା ବୁକୁକୁ ଶ୍ୱେତ ମଖମଲ ଚାଦରରେ ଘୋଡ଼େଇ ଦେଇ ରଚି ଚାଲେ ଏକ ଅବିସ୍ମିତ କାରିଗରୀ। ସତରେ ବାଟୋଇଟି ହଜିଯାଏ ତାର କମନୀୟ ସୁଷମା ଭିତରେ, ଆଉ ଆଚମ୍ବିତ ହୋଇ ପ୍ରଣିପାତ କରେ ପ୍ରକୃତିର ଦିବ୍ୟତାକୁ। ଖାଲି କ'ଣ ସେତିକି, କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିଭୋର କବିଟିଏ ଲେଖିଯାଏ ତା ସ୍ୱଜନ୍ମା କବିତାରାଜି। କାଶତଣ୍ଡିର ସୌନ୍ଦର୍ଯ୍ୟତା ଓ ଲେଖକର ଶବ୍ଦ ବିନ୍ୟାସରେ ପୂରି ଚାଲେ ଡାଏରୀର ଫର୍ଦ୍ଦ ପରେ ଫର୍ଦ୍ଦ। ପ୍ରକୃତିର କାନଭାସରେ କାଶତଣ୍ଡି ଲାଗେ ଯେମିତି ଏକ ତୁଳିର ସ୍ପର୍ଶ। କୋମଳତା ଅଙ୍ଗେ ନେଇ ବୁଣି ଚାଲେ ଉତ୍ସୁକତା। ପ୍ରତ୍ୟୁଷର ଆବେଗ, ସନ୍ଧ୍ୟାର ଆଭା ଆଉ ମଳୟର ସଂସ୍ପର୍ଶରେ କାଶତଣ୍ଡି ଝୁମି ଝୁମି ପୁଲକିତ କରେ ସମଗ୍ର ପରିବେଶକୁ। ପୂଜାରେ ସ୍ଥାନଟିଏ ନ ପାଇ ମଧ୍ୟ ମନରେ ତାର ତିଳାର୍ଥେ ଦୁଃଖ ନଥାଏ। ସେ ସର୍ବଦା ଖୁସି ଥାଏ, କାହିଁକି ନା ସେ ବରଦାନ ପାଇଛି ଆଦ୍ୟାଶକ୍ତିଙ୍କୁ ସ୍ୱାଗତ ଜଣାଇବାର। ଖୁସି ବାଣ୍ଟି ବାଣ୍ଟି ପ୍ରକୃତିର କୋଳରେ ସେ ଝାଉଁଳି ପଡ଼େ ଆଉ ଅପେକ୍ଷା କରେ ଋତୁଚକ୍ରରେ ତାର ଆଗନ୍ତୁକ ଅଧ୍ୟାୟକୁ। ଜରତି ବରଷାର ଧବଳ ଜଟା, କାଶ କୁସୁମେ ଶୁକ୍ଳ ତଟିନୀ ବଠା।